ବର୍ତ୍ତମାନ ଆମେ ତାଳଚୁଆରେ ଅଛୁ। ଆପଣ ଜାଣିଥିବେ ଭିତତକନିକା ଅଞ୍ଚଳରେ ଯେଉଁ ତାଳଚୁଆ, ଇଏ ହେଉଛି ସମୁଦ୍ର ମୁହାଣ, ଅର୍ଥାତ୍ ଇଏ ହେଉଛି ଆପଣ ଦେଖୁଥିବେ ବୈତରଣୀ ନଦୀ। ଏହି ସ୍ଥାନରେ ବୈତରଣୀ ନଦୀ ସମୁଦ୍ରରେ ମିଶିଛି ଏବଂ ଏହି ମୁହାଣରେ ସମୁଦ୍ର କେମିତି ଅଶାନ୍ତ ହେବା ଆରମ୍ଭ ହେଲାଣି, ଇଏ ଚିତ୍ର ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏବଂ ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ବାତ୍ୟାର ପ୍ରକୋପ ଧୀରେ ଧୀରେ ଦେଖାଇବା ଆରମ୍ଭ କଲାଣି। ବାତ୍ୟା ଯେତିକି ସ୍ଥଳଭାଗ ମୁହାଁ ହେଉଛି ତା'ର ପ୍ରଭାବ ଏ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳରେ ଧୀରେ ଧୀରେ ପଡ଼ୁଛି। ତେଣୁ ଏ ଆପଣ ଯଦି ଦେଖିବେ ଏ ଅଞ୍ଚଳ ବିଶେଷ କରି ଏଇ ଅଞ୍ଚଳର ତିନୋଟି ଯାକ ଦିଗରେ ସମୁଦ୍ର ଘେରି ରହିକି ରହିଛି। ଗୋଟାଏ ପଟ ଦିଗ ଯେଉଁଟାକି ରାଜନଗର ସହିତ ଯୋଗାଯୋଗ ସଂଯୋଗ କରୁଛି, ତେଣୁ ଯେହେତୁ ତିନି ପଟ ସମୁଦ୍ର ଏବଂ ଏ ମଝିରେ ଗାଁ ଲୋକ ବସବାସ କରୁଛନ୍ତି, ଏଇ ଅଞ୍ଚଳରେ ଯେଉଁ ପାଞ୍ଚ ସାତଟି ଗାଁ ଅଛି, ଭିତରକନିକା ମଧ୍ୟ ଅଛି, ତେଣୁ ସମସ୍ତେ ଭୟଭୀତ ଅଛନ୍ତି ଏବଂ ପବନ ମଧ୍ୟ ଆପଣ ଦେଖୁଥିବେ ବର୍ତ୍ତମାନ ପବନ ମଧ୍ୟ ବହିବା ଆରମ୍ଭ କଲାଣି। ସ୍ଥାନୀୟ ଲୋକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କାଲି ଯାହା ସୂଚନା ରହୁଛି ଯେ ଏହି ସ୍ଥାନରେ ବାତ୍ୟା ଭିତରକନିକାରୁ ଧାମରା ଭିତରେ କେଉଁଠି ଗୋଟେ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ବର୍ତ୍ତମାନ ପବନ ବଢ଼ୁଛି, ଆମେ ଦେଖୁଛୁ ସମୁଦ୍ର ବି ଅଶାନ୍ତ ହେଉଛି, ଭୟ ନିଶ୍ଚିତ ଭାବରେ ମନରେ ଥିବ। ହଁ, ଭୟ ତ ନିଶ୍ଚିତ ଅଛି। ଆମର ହେଉଛି ବର୍ତ୍ତମାନ ଛତିଶଟା ଗାଁରୁ ସାତଟି ପଞ୍ଚାୟତ ବର୍ତ୍ତମାନ ହେଇଛି, ଆଗରୁ ଥିଲା ଚାରିଟା ପଞ୍ଚାୟତ, ବର୍ତ୍ତମାନ ସାତଟି ପଞ୍ଚାୟତ ହେଇଛି। ଛତିଶଟା ଗାଁ ମିଶିକିରି ଗୋଟେ ମାନେ ଏ ପଞ୍ଚାୟତଟା ଅଛି। ଏଠି ଯେଉଁ ଲୋକମାନେ ବସବାସ କରନ୍ତି, ଆମର ଏଠି ବେଶୀ କ୍ଷତି ହେଉଛି। ଏଇ ପବନ ହେଲେ ବାଡ଼େଇଲେ କଞ୍ଚା ଘର ଭାଙ୍ଗିଯାଉଛି, ଏଇସବୁ ସିଷ୍ଟମ୍ ରହୁଛି। ଆଉ ଜୁଆର ପାଣି ବଢ଼ିଲେ ବନ୍ଧ ଭାଙ୍ଗିଗଲେ, ପାଣି ପଶିଗଲେ ଜମି ଧାନ ନଷ୍ଟ ହେଉଛି, ଏପଟେ ସବୁ ମେନ୍ ଇଏ ହେଉଛି ଅସୁବିଧା ଏଇଆ। ଆମେ ଦେଖୁଛୁ ଆଜ୍ଞା ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଲାଣି, ଆଉ ପାଣିପାଗ ବିଭାଗ ଏକଥା ସ୍ପଷ୍ଟ କରିଛି। ଟିକାୟତ ନଗର ଅର୍ଥାତ୍ ଆପଣଙ୍କର ଏଇ ଅଞ୍ଚଳରେ ଟିକାୟତ ନଗରରେ ସବୁଠୁ ବେଶୀ ଜୁଆର ଉଠିବ, ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଜୁଆର ମାଡ଼ିଯିବାର ସମ୍ଭାବନା ଅଛି ବୋଲି ମଧ୍ୟ ପାଣିପାଗ ବିଭାଗ IMD ପକ୍ଷରୁ କୁହାଯାଉଛି। ତେଣୁ ଆମେ ଦେଖୁଛୁ ପୁରା ସମୁଦ୍ର ବର୍ତ୍ତମାନ ସ୍ଥଳ ଯାଏଁ ମାଡ଼ିଗଲାଣି, ଯଦି 3 କିଲୋମିଟର ମାଡ଼ିଯିବ ତାହେଲେ ତ ରାସ୍ତା ଉପରକୁ ବି ମାଡ଼ିଯିବ। ନିଶ୍ଚୟ ରାସ୍ତା ଉପରକୁ ମାଡ଼ିଗଲା ମାନେ ଜନବସତି ସମସ୍ତେ ଲୋକମାନେ ହଇରାଣ ଅବସ୍ଥାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଏଇଟା ହେଉଛି ସମୁଦ୍ର କୂଳିଆ, ବହୁତ ଲୋକ ଏଠି ଗରିବ ଗରିବା ବହୁତ ଅଛନ୍ତି, ତେଣୁକରି ସମସ୍ତଙ୍କର କଚ୍ଚା ଘର ବି ଅଛି। ସମସ୍ତେ ବାତ୍ୟା ପବନ ହେଲା ବେଳକୁ ସମସ୍ତେ ଆଶ୍ରୟସ୍ଥଳୀରେ ଯିବା ପାଇଁ ପ୍ରସ୍ତୁତ ହୋଇକି ରହିଛନ୍ତି। ଆଉ ସେତ ମାଧୁରୀ ଜଣେ ମାଛ ବ୍ୟବସାୟୀ ଅଛନ୍ତି, ଯିଏ ଡଙ୍ଗା ନେଇକି ସମୁଦ୍ର ଭିତରେ ଥିଲେ, ମାଛ ଧରିବା ପାଇଁ ଯାଇଥିଲେ ଏବଂ ଯେତେବେଳେ ଗଣମାଧ୍ୟମରେ ଖବର ବାଜିଲା ଯେ ବାତ୍ୟା ଆସୁଛି, ବାତ୍ୟାର ପ୍ରଭାବ ଭିତରକନିକା ଅଞ୍ଚଳରେ ସବୁଠୁ ଅଧିକ ପଡ଼ିବ, ତାଙ୍କ ପାଖକୁ ମେସେଜ ଯାଇଥିଲା ୱାୟାରଲେସ୍ରେ ଏବଂ ସେ ତୁରନ୍ତ ନିଜ ବୋଟ୍ ନେଇକି ପଳାଇ ଆସିଥିଲେ ଗାଁକୁ। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, କେବେ ଆପଣ ଖବର ପାଇଲେ, କେମିତି ଖବର ପାଇଲେ ବାତ୍ୟା ଆସୁଛି ବୋଲି ଏବଂ ସମୁଦ୍ର ଯେତେବେଳେ ଭିତରେ ଆପଣମାନେ ମାଛ ଧରୁଥାନ୍ତି, ସ୍ଥଳଭାଗରୁ ବହୁତ ଦୂରରେ ଥାନ୍ତି ବୋଟ୍ ନେଇକି, ସେ ସମୟରେ ଯେତେବେଳେ ମେସେଜ ପାଆନ୍ତି, କେମିତି ଆପଣଙ୍କୁ ମେସେଜ ଯାଏ ଏବଂ କେମିତି ଆପଣ ଆସନ୍ତି ଆପଣଙ୍କର ଯେଉଁ ଗାଁ ରହିଛି, କେଉଁଠି ବୋଟ୍ ରଖିବେ, କେମିତି ଆସିବେ? ଆମେ 20 ତାରିଖ ବେଳକୁ ଆମ ମୋବାଇଲକୁ, ଯେହେତୁ ଆମର ସମସ୍ତଙ୍କର ବଡ଼ ମୋବାଇଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।